ଏବେ ତୁ ସତ କହ ତୁ ଏ ବାହାଘର ପାଇଁ କାହିଁକି ରାଜି ନୁହଁ ତୋର କ'ଣ ସିଆ ପସନ୍ଦ ନୁହଁ ଦେଖ ରାମ ମତେ କହ କ'ଣ ହେଇଛି ତୁ କାହିଁକି ଏମିତି ମନା କରୁଛୁ ମା ସିଆକୁ ନେଇ ତମମାନେ ବହୁତ ଇମୋସନାଲ ବୋଲି ମୁଁ ଜାଣିଛି କିନ୍ତୁ ସତ କହିବାକୁ ଗଲେ ମତେ କାହିଁ ଲାଗୁନି ସିଏ ସିଆ ବୋଲି ମୁଁ ଏ ମ୍ୟାରେଜ କରିପାରିବି ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ ତୋରି ପାଇଁ ତୋ ପାଇଁ ଆଜି ରାତି 8ଟା ତରଙ୍ଗ ତରଙ୍ଗ ପ୍ଲସ୍ ରେ।